ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଲୋକସଭାରେ କହିଛନ୍ତି, ଦେଶରେ 2014 ପୂର୍ବରୁ ଭିତ୍ତିଭୂମି ବଜେଟ୍ ପ୍ରାୟ 12 ଲକ୍ଷ କୋଟି ଟଙ୍କା ଥିଲା। ଗତ 10 ବର୍ଷ ମଧ୍ୟରେ ବଜେଟ୍ 44 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଆପଣ କଳ୍ପନା କରିପାରିବେ ଯେ ଏହା ଦେଶରେ କେତେ ଚାକିରି ସୃଷ୍ଟି କରିଥାନ୍ତା। ସେ କହିଛନ୍ତି, ଆଜି ଯୁବପିଢ଼ିଙ୍କ ପାଇଁ ସୃଷ୍ଟି ହୋଇଥିବା ନୂତନ ସୁଯୋଗ ଏହା ପୂର୍ବରୁ କେବେ ସୃଷ୍ଟି କରାଯାଇ ନଥିଲା। ଆଜି ସବୁଆଡ଼େ ଷ୍ଟାର୍ଟଅପର ମାହୋଲ ରହିଛି। 2014 ପୂର୍ବରୁ ଡିଜିଟାଲ ଅର୍ଥନୀତିର ଆକାର ଅଳ୍ପ ଥିଲା। ଆଜି ଭାରତ ହେଉଛି ବିଶ୍ୱର ଅଗ୍ରଣୀ ଡିଜିଟାଲ ଅର୍ଥନୀତିର। ଆଉ ଦେଶର ଲକ୍ଷ ଲକ୍ଷ ଯୁବକ ଏହା ସହିତ ଜଡ଼ିତ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଦ୍ରାସ୍ଫୀତି ଉପରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ ଯେବେଳେ ଆସିଥାଏ ମହଙ୍ଗାଇ ଆଣିଥାଏ। ସେ କହିଛନ୍ତି ଯେ ଜରୁରୀକାଳୀନ ସମୟରେ ମୁଦ୍ରାସ୍ଫୀତି ହାର 30% ଥିଲା। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ମୁଦ୍ରାସ୍ଫୀତି ଉପରେ କୌଣସି ନିୟନ୍ତ୍ରଣ ନାହିଁ ବୋଲି ନେହେରୁ ମଧ୍ୟ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି ଯେ କଂଗ୍ରେସ ସମୟରେ ଇଡି 5,000 କୋଟି ଟଙ୍କା ଜବତ କରିଥିଲା। ଆମର କାର୍ଯ୍ୟକାଳ ମଧ୍ୟରେ 1 ଲକ୍ଷ କୋଟି ଟଙ୍କା ଜବତ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏଠାରେ ଅନେକ କ୍ରୋଧ ପ୍ରକାଶ ପାଇଛି। ମୁଁ ସେମାନଙ୍କର ଯନ୍ତ୍ରଣା ବୁଝିପାରୁଛି। ମୁଁ ସେମାନଙ୍କ ଅସୁବିଧା ଏବଂ କ୍ରୋଧକୁ ବୁଝିପାରୁଛି। କାରଣ ତୀରଟି ଟାର୍ଗେଟକୁ ଆଘାତ କରିଛି। ଏଜେନ୍ସିମାନେ ଦୁର୍ନୀତି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ସେଥିପାଇଁ ମଧ୍ୟ ଏତେ କ୍ରୋଧ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଯେଉଁ ସଫଳତା ପାଇଁ ଦେଶ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲା, ଆମେ ସେଗୁଡ଼ିକୁ ଦ୍ୱିତୀୟ କାର୍ଯ୍ୟକାଳରେ ସମାପ୍ତ କରୁଥିବାର ଦେଖିଲୁ। ଆମେ ସମସ୍ତେ 370 ରଦ୍ଦକୁ ଦେଖିଲୁ। ଅଲିମ୍ପିକ୍ସ ପାଇଁ ସ୍ଥାନର